ସୀମାନ୍ଦ୍ରୀ ରାଉଳ ଏବଂ ରାଉଳ ଫାଉଣ୍ଡେସନ ତରଫରୁ ଶ୍ରୀରାମନଗର ସାହିସ୍ଥିତ ଛକରେ ଆଜି ତରଭୁଜର ରସର ବଣ୍ଟନ କାର୍ଯ୍ୟକ୍ରମ ରହିଛି। ଏହାର ମୁଖ୍ୟ ଅଧ୍ୟକ୍ଷ ତଥା ଉତ୍ତମ ରାଉଳ ଯିଏ ଏଇଟାକୁ ଆଗେଇ ନେଇଛନ୍ତି। ଭାଇନା କ'ଣ କହିବେ? ତମାମ ବାପାଙ୍କ ନାଁରେ ଏହି କାର୍ଯ୍ୟକ୍ରମ କରିବା ଆଗରୁ ଆମେ ଦେଖିଛୁ ଆପଣ ଶିକ୍ଷା ଉପରେ ପ୍ରତିଭା ଚୟନ କରିଥିଲେ, ତାପରେ ବିଗତ ଦିନରେ ମାଗଣା ଖାଦ୍ୟ ବଣ୍ଟନ କରିଥିଲେ, ଆଉ ଆଜି ତରଭୁଜ ଜୁସ୍ ଯେହେତୁ ଗ୍ରୀଷ୍ମର ଅବକାଶ ରହିଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜନସାଧାରଣ ସର୍ବସାଧାରଣ ଜନଗହଳିପୂର୍ଣ୍ଣ ସ୍ଥାନରେ ଏଇ ଆମେ ଗୋଟେ ଚିନ୍ତା କଲୁ ଆଗାମୀ ଦିନରେ ଅନ୍ୟାନ୍ୟ ପର୍ଯ୍ୟାୟକ୍ରମେ ବିଭିନ୍ନ ସ୍ଥାନରେ ଏ ଯେଉଁ ବିତରଣ କରିବା ପାଇଁ ଆଜି ଏଇଟା ଆରମ୍ଭ। ଆମର ଅଞ୍ଚଳର ବହୁତ ଲୋକ ସାହାଯ୍ୟ କରୁଛନ୍ତି, ଆମ ପରିବାର, ଆମର ବଡ଼ ଭାଇ, ସାନ ଭାଇ, ସମସ୍ତେ ମିଳିକି ଏଇଟା ଆରମ୍ଭ କରାଯାଇଛି। ଆଗାମୀ ଦିନରେ କରାହେବ। ସ୍ତରୀୟ ବି ଯୋଜନା ଚାଲିଛି। ମେଡ଼ିକାଲରେ ଭୋଜନ ଆଗାମୀ ଦିନରେ ବି ଭୋଜନ ଦିଆହେବ। ଆଉ ଏଇ ଯେଉଁ ପ୍ରଚଣ୍ଡ ରୌଦ୍ର ଲାଗି ଅନ୍ୟାନ୍ୟ ଜିନିଷ ବି ଆମେ ବ୍ୟବସ୍ଥା କରୁଛୁ ଦେବା ପାଇଁ। ନିହାତି ଭାବେ ବରିଷ୍ଠ ଆଇନଜୀବୀ ତଥା ପ୍ରଦୀପ